ମୁଁ ଧନ୍ୟବାଦ ଦେବି ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ। ଆଜି ଏତେ ବର୍ଷା ସତ୍ତ୍ୱେ ବି ସମସ୍ତେ ଆସିକି ପହଞ୍ଚିଛନ୍ତି, ଯେଉଁଭଳି ଭାବେ ଆଗ୍ରହ ଯେଉଁଭଳି ଭାବେ ଉଦ୍ଦୀପନା ସହିତ ଆଜି ପହଞ୍ଚିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଭଲ ପାଇବା ରଖିଛନ୍ତି ବିଜୁ ଜନତା ଦଳ ପ୍ରତି, ଭଲ ପାଇବା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି। ନିଶ୍ଚିନ୍ତ ଭାବେ ଯେତେବେଳେ ଆମର ବିଜୁ ଜନତା ଦଳ କାର୍ଯ୍ୟକ୍ରମ ହେଉଛି, ସେତେବେଳେ ସମସ୍ତ ପ୍ରଚାରକ ବି ଯାଉଛନ୍ତି ନବୀନ ପଟ୍ଟନାୟକର ଏବଂ ବିଜୁ ଜନତା ଦଳ ସରକାରଙ୍କ ବିଷୟରେ ଲୋକମାନଙ୍କୁ ଅବଗତ କରିବା ପାଇଁ। ଅପପ୍ରଚାର ଫରକ ପଡ଼ିବନି, ଆଜି ଆମେ ପଞ୍ଚାୟତକୁ ଯାଇଛନ୍ତି, ପଞ୍ଚାୟତରୁ ଆସିଛନ୍ତି, ଘରେ ଘରେ ବୁଲିକି ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନ୍ୟବର କିଛି ଦିନ ତଳେ 2-3 ଦିନ ତଳେ ଆପଣ ଦେଖିଥିବେ ଯେଉଁ ଦିବାସ୍ୱପ୍ନ ଦେଖୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ ଥରେ ଧନ୍ୟବାଦ ଜଣାଉଛି, ଆଜି ଏତେ ବର୍ଷା ସତ୍ତ୍ୱେ ଆପଣମାନେ ବର୍ଷାରେ ଭିଜି ଏଠି ଆସି ପହଞ୍ଚିଛନ୍ତି, ଯୋଗ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ମୋ ବକ୍ତବ୍ୟ ଶେଷ କରୁ। ଅଧିକ ଗୁରୁତ୍ୱ ଦେଇ ଆସିଛନ୍ତି, କାରଣ ଆପଣମାନେ ସମଗ୍ର ସମାଜର ଧନ୍ୟବାଦ। ଦିନରେ ଆପଣମାନେ ଦେଖିଥିବେ